ଶ୍ରୀମନ୍ଦିର ଚାରି ପାଖେ ଖୋଲିଛୁ ଚାରି ଦୁଆର, ମୁଁ କୋଉ ବାଟେ ଯିବି କହ କହିବାକୁ ଦୁଃଖ ମୋର। ଏବେ ତ ଚାରିଆଡେ ଚର୍ଚ୍ଚା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଉପରେ। ତ ଆପଣ ମାନେ ଜାଣିଛନ୍ତି କି ଶ୍ରୀମନ୍ଦିରର ଚାରିଦ୍ୱାରର ନାମ କଣ? ଶ୍ରୀମନ୍ଦିର ପୂର୍ବପଟେ ଥିବା ପୂର୍ବଦ୍ୱାରର ନାମ ହେଲା ସିଂହଦ୍ୱାର ବା ଧର୍ମଦ୍ୱାର। ଦୁଇଟି ସିଂହ ଏହି ଦ୍ୱାରର ରକ୍ଷକ। ଠିକ୍ ସାମ୍ନାରେ ଶୋଭମାନ ଅରୁଣ ସ୍ତମ୍ଭ। ଏହାର ଉତ୍ତରକୁ ବୌଛତା ମଠ ଓ ଛାଉଣୀ ମଠ ଅଛି। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା ଦ୍ୱାରର ନାମ ହେଉଛି ବ୍ୟାଘ୍ରଦ୍ୱାର ବା କାମଦ୍ୱାର। ଦୁଇଟି ବ୍ୟାଘ୍ର ଏହି ଦ୍ୱାରର ଦୁଇ ପଟେ ଅଛନ୍ତି। ଏହି ଦ୍ୱାରର ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟରେ କଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହୋଇଛନ୍ତି ଭାରତର ଚତୁର୍ଧାମର ଦେବତା। ଏହି ଦ୍ୱାରରେ ପ୍ରଭୁଙ୍କର ନିର୍ମାଲ୍ୟ ଖଳା ମଧ୍ୟ ଅଛି।